ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ସୁନ୍ଦର କଥା ଶୁଣିବା, ଯାହାର ନାମ ଜରି ଗୋଟାଳି। ଆଜି ସକାଳୁ ସକାଳୁ ଟିକେ ବର୍ଷା ହେଉଛି। କିଛି କାମରେ ମନ ଲାଗୁନି। ମା କହିଲା, ବାବୁନି, ଆଜି ଫେରିଲା ବେଳେ ଚୁଡ଼ା କିଛି, ଅଳ୍ପ ଚାଉଳ କିଛି ଧରି ଆସିବୁ। ଯାହା ଥିଲା ସରିଗଲାଣି। ବାବୁନି ଅର୍ଦ୍ଧନିମୀଳିତ ନୟନରେ ମା'କୁ ଚାହିଁଲା। କିଛି କହିବାକୁ ଇଚ୍ଛା ଥିଲେ ମଧ୍ୟ କହିପାରିଲାନି। ଅବଶ ଦେହ ମନକୁ ସମ୍ଭାଳି ନେଇ ଉଠି ଛିଡ଼ା ହେଲା। ବିବଶ ପାଦ ଦୁଇଟିକୁ ଘୋଷାରି ନେଇ ଘର ବାହାରକୁ ବାହାରି ଆସିଲା। ବାବୁନି ଜରି ଗୋଟାଉ ଗୋଟାଉ ବହୁତ ବାଟ ଚାଲି ଆସିଲାଣି। ନୀଳ ଆକାଶରେ ମେଘମାଳା ଆଡ଼କୁ କିଛି ସମୟ ଅନାଇ ଦେଖୁଥିଲା ଆଉ ତାରି ଭିତରେ ଅତୀତକୁ ସାଉଁଟିବାକୁ ଚେଷ୍ଟା କରୁଥିଲା। ସେ ଯେତେବେଳେ ଛୋଟ ଥିଲା, କିଛି ସ୍ତ୍ରୀ ପୁରୁଷ ମଣିଷମାନଙ୍କ ମେଳରେ ରହୁଥିଲା। ସେତେବେଳେ ସେ ବୁଝିନଥିଲା କିଏ ତା'ର ଆପଣାର ଆଉ କିଏ ପର। ସେ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲା। ଦୁନିଆଦାରୀ କ'ଣ ସେ ବୁଝିବା ଶକ୍ତି ତା ନିକଟରେ ହେଲା ବେଳକୁ କେତେବେଳେ ସେ ଚିହ୍ନା ଅଚିହ୍ନା ମୁହଁଗୁଡ଼ିକ ଦୂରେଇ ଯାଇଥିଲେ ତା ନିକଟରୁ, ସେ କଥା ସେ ଜାଣିପାରି ନଥିଲା। ଯାହାକୁ ନିଜର ବୋଲି ପାଇଥିଲା, ସେ ଥିଲା ତା'ର ମା। ବାପା ଶବ୍ଦର ପୂର୍ଣ୍ଣତାକୁ ପରିକଳ୍ପନା କରୁଥିଲା ବେଳେ ମା ପାଖରେ କୌଣସି ଉତ୍ତର ନଥିଲା। ତା'ର ବାପା କିଏ, କେଉଁଠି ଅଛି ଆଉ କ'ଣ କରୁଛି? କ୍ରମଶଃ ତା'ର କୁନି ପାଦରେ ଶକ୍ତିର ସଞ୍ଚାରଣ ହେଲା। ସେ ଅଧିକ ଅଧିକ ଏଇ ଦେଶ ଦୁନିଆକୁ ଦେଖିବାକୁ ଚେଷ୍ଟା କଲା। ସେ ନାଲି ନେଳି ରଙ୍ଗ ବେରଙ୍ଗର ଦୁନିଆକୁ ଦେଖିବାକୁ ବାହାରି ପଡ଼ିଲା। ଅନ୍ୟମାନଙ୍କ ପରି ନିଜର ପରିଚୟ ସମାଜରେ କ'ଣ, ତାକୁ ପରଖିବାକୁ ଲାଗିପଡ଼ିଲା। କିନ୍ତୁ ହାୟ, ସ୍ୱପ୍ନର ଦୁନିଆରୁ ବାହାରି ନିଜକୁ ଜରିଗୋଟାଳିର ପରିଚୟ ମଧ୍ୟରେ ଛିଡ଼ା ହୋଇଥିବାର ଦେଖିଲା। ଧାଇଁକିନା ଚଡ଼ଚଡ଼ିର ଶବ୍ଦରେ ବାବୁନିକୁ ଅତୀତରୁ ଫେରିବାକୁ ବାଧ୍ୟ କଲା। ଜରି କିଛି ଗୋଟାଇ ସଂଗ୍ରହ କରି କାରଖାନା ବାହାରେ ଜମା କରିବା ତା'ର ପ୍ରତିଦିନର କାମ ହୋଇଯାଇଥିଲା। ୟା ମଧ୍ୟରେ ଅନେକ ଦିନ ବିତିଗଲାଣି। ତା'ର ତେଲବିହୀନ କହରା ଚୁଟି ଗୋଟେ ଗୋଟେ ଧଳା ଦିଶିବାକୁ ଆରମ୍ଭ କଲେଣି। ଜରି ଗୋଟାଳିଙ୍କ ମଧ୍ୟରେ କିଛି ମୁହଁ ତା'ର ଚିହ୍ନା ହୋଇଗଲେଣି। ସେ ଜରି ଗୋଟାଇ ଆଉ ଦିନର ଅଧିକାଂଶ ସମୟ ସେଇ ଜରି ଗୋଟାଳିମାନଙ୍କ ମଧ୍ୟରେ ସମୟ ବିତେଇ ଦିଏ। ତା ଘରର ପରିସ୍ଥିତି ସେତେ ଭଲ ନାହିଁ। ଘରର ଉପର ପାଲ ତାଳି ପକାଇ ଘରକୁ ରକ୍ଷା କରିବାକୁ ଚେଷ୍ଟା କରି ସେ ବିଫଳ ହେଉଛି। ମା'ର ଦେହ ଆଉ ଆଜିକାଲି ଭଲ ରହୁନି। ତା ପାଇଁ କିଛି ଔଷଧ ଯୋଗାଡ଼ କରିବାକୁ ପଡ଼ିବ। ଜରି ଗୋଟାଇ ସେ କାରଖାନା ଆଗରେ ପହଞ୍ଚିଲା। ଆଜି ଅନେକ ଲୋକ କାରଖାନା ଆଗରେ ରୁଣ୍ଡ ହୋଇଛନ୍ତି। ରଙ୍ଗ ବେରଙ୍ଗର ଗାଡ଼ିରୁ ବାହାରି ସୁନ୍ଦର ବେଶ ପୋଷାକରେ କିଛି ଲୋକ ମଞ୍ଚ ଉପରକୁ ଗଲେ। ସୁନ୍ଦର ଝିଅ କେତୋଟି ଫୁଲମାଳ ସେମାନଙ୍କ ହାତକୁ ବଢ଼ାଇ ଦେଲେ। ନାଲିଫିତା କଟା ହେଲା। ପୁରୁଣା ଜରିରୁ ବିଭିନ୍ନ ପରୀକ୍ଷଣ କରି ଭଲ ଭଲ କାମର ଜିନିଷ ତିଆରି କରିଥିବାରୁ ସେମାନଙ୍କୁ ପୁରସ୍କାର ଦିଆଗଲା। ସମସ୍ତଙ୍କୁ କିଛି ଖାଦ୍ୟ ପୁଡ଼ିଆ ତା ବଣ୍ଟାଗଲା। ତା ମଧ୍ୟରୁ ବାବୁନି ହାତରେ ପୁଡ଼ିଆଟେ ଥିଲା। ଘରକୁ ଫେରିବା ବାଟରେ ମନ ମଧ୍ୟରେ ଅନେକ ଆଶା ଉଙ୍କି ମାରୁଥିଲା। ଯଦି ବହୁତ ଜରି ମିଳନ୍ତା, ମୁଁ ମଧ୍ୟ ଏଭଳି କାରଖାନାଟିଏ କରନ୍ତି। ଆଖି ଆଗରେ କଳ୍ପନାର ଜରିର ପାହାଡ଼ ଦେଖାଯାଉଥିଲା। ହଠାତ୍ ମେଘ ପବନର ବେଗ ବଢ଼ିଲା ଆଉ ଜରି ସବୁ ସେ ଯେଉଁ ସଂଗ୍ରହ କରିଥିଲା, ସବୁ ପବନରେ ଉଡ଼ାଇ ନେଲା ଆଉ ତା ସହିତ ଉଡ଼ାଇ ନେଲା ହାତରେ ଥିବା ଛୋଟ ଖାଦ୍ୟ ପୁଡ଼ିଆଟି।